ବଲାଙ୍ଗୀର ସଦର ଅଞ୍ଚଳରେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ପ୍ରେମିକର ଘର ଆଗରୁ ମିଳିଲା ପ୍ରେମିକର ଶବ। ମୃତ ଯୁବକର ତଳି ପେଟରେ ରହିଛି ଆଘାତର ଚିହ୍ନ। ଘଟଣାସ୍ଥଳରେ ପୋଲିସର ଛାନ୍ଭିନ୍। କେନ୍ଦୁଝରରେ ମହିଳା ଡାକ୍ତରଙ୍କ ସନ୍ଦେହଜନକ ମୃତ୍ୟୁ। ଭଡ଼ାଘର କବାଟ ଭାଙ୍ଗି ମୃତଦେହ ଉଦ୍ଧାର କଲା ପୋଲିସ। ନୂଆବର୍ଷ ପାର୍ଟି ସାରି ଘରକୁ ଫେରିଥିଲେ ଡାକ୍ତର। ସକାଳୁ ଘରର କବାଟ ନ ଖୋଲିବାରୁ ହୋଇଥିଲା ସନ୍ଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ଖୋଲୁନି ରୁଷୀୟ ପର୍ଯ୍ୟଟକ ଆଣ୍ଟୋଙ୍କ ମୃତ୍ୟୁ ରହସ୍ୟ। କ୍ରାଇମବ୍ରାଞ୍ଚର ତନାଘନା ଜାରି। ରାୟଗଡ଼ାରେ ହୋଟେଲ ମାଲିକ ଓ କର୍ମଚାରୀଙ୍କୁ ଜେରା ସହ ବୟାନ ରେକର୍ଡ। ଡିଜିପି କହିଲେ ହୋଇନଥାଇପାରେ ଫାଉଲ୍ ପ୍ଲେ, ଦରକାର ପଡ଼ିଲେ ନିଆଯିବ ଇଣ୍ଟରପୋଲର ସହାୟତା। ରାଜସ୍ଥାନ ପାଲିରେ ଭୟଙ୍କର ରେଳ ଦୁର୍ଘଟଣା। ବିଳମ୍ବିତ ରାତିରେ ଟ୍ରାକ୍ରୁ ଖସିଲା ବାନ୍ଦ୍ରା ଯୋଧପୁର ସୂର୍ଯ୍ୟନଗରୀ ଏକ୍ସପ୍ରେସ୍ର 11ଟି ବଗି। 11 ଜଣ ଯାତ୍ରୀ ଆହତ। ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ସଭାରେ ପୁଣି ଦଳା ଚକଟା। 3 ମୃତ, ବହୁ ଆହତ। ଗୁଟୁରେ ରାସନ ସାମଗ୍ରୀ ବଣ୍ଟନ ବେଳେ ଅଘଟଣ। ଶ୍ୱାସରୁଦ୍ଧ ହୋଇ ଚାଲିଗଲା ଜୀବନ। ଗତ 28 ତାରିଖରେ ସମାନ ଘଟଣାରେ 8 ଜଣଙ୍କର ହୋଇଥିଲା ମୃତ୍ୟୁ। ଦିଲ୍ଲୀରେ ଦୁର୍ଘଟଣାର ହୃଦୟ ବିଦାରକ ଦୃଶ୍ୟ। ସ୍କୁଟି ଚାଳକଙ୍କୁ ପିଟିଲେ ନିଶାସକ୍ତ କାର୍ ଡ୍ରାଇଭର। 4 କିଲୋମିଟର ଘୋଷାରି ଘୋଷାରି ନେଲେ ଯୁବତୀଙ୍କ ମୃତ୍ୟୁ। 5 ଗିରଫ। ନୂଆବର୍ଷ ପାଇଁ ସେଲିବ୍ରେସନ ମୋଡ୍ରେ ଥିଲେ ଯୁବକ। ଘଟଣାକୁ ସବୁ ମହଲରୁ ନିନ୍ଦା, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଡୁଙ୍ଗରଗଡ଼ ଧନୁଯାତ୍ରାର ଆଜି ସପ୍ତମ ଦିନ। କମ୍ପୁଛି ମେଦିନୀ ଥରହର ମଥୁରାବାସୀ। ବିଜୁଳି କନ୍ୟାର ଦୈବୀ ବାଣୀରେ ଭୟଭୀତ କଂସ। ଶ୍ରୀକୃଷ୍ଣ ବଳରାମଙ୍କୁ ବଧ ପାଇଁ କଲେ ଷଡ଼ଯନ୍ତ୍ର। ରାଜଦରବାରରେ ଆୟୋଜିତ ହେଲା ରଙ୍ଗସଭା।